ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଶୀତଳଷଷ୍ଠୀ ଯାତ୍ରାର ସେକେଣ୍ଡ ଡେ। ବାହାରି ପଡ଼ିଲୁ ସନ୍ଧ୍ୟାରେ ବାହାରକୁ, କାହିଁକି ନା ବାହାରେ ଆମର ଚନ୍ଦ୍ରଶେଖର ବା ଶିବଙ୍କର ବରାତ ମାନେ ବରଯାତ୍ରୀ ଆସିଥିଲା ନା। ଦେଖନ୍ତୁ, ଆମ ଗ୍ରାମରେ ସବୁବେଳେ ଶୀତଳଷଷ୍ଠୀ ଯାତ୍ରାଟି ବହୁତ ଧୁମଧାମରେ ପାଳନ ହୁଏ। ତାର କିଛି ଝଲକ ଆପଣଙ୍କ ସାମ୍ନାରେ। ସତ କହିବାକୁ ଗଲେ ମୋ ମନ ବହୁତ ଖୁସି ଆଉ ଏବଂ ଟିକେ ଦୁଃଖ ମଧ୍ୟ ଅଛି। କ'ଣ ପାଇଁ ନା ଆର ବର୍ଷ ଏ ଟାଇମ୍ରେ ମୋ ବାପା, ମାନେ ମୋତେ ଯିଏ ଜୀବନଠୁ ବି ଅଧିକ ଭଲ ପାଆନ୍ତି, ସେ ମୋ ପାଖରେ ଥିଲେ, କିନ୍ତୁ ଆଜି ସେ ମୋ ପାଖରେ ନାହାନ୍ତି। ମୋ ବାପାଙ୍କୁ ମୁଁ ବହୁତ ମିସ୍ କରୁଛି। ଏଇ ଯାତ୍ରାର ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁମେଣ୍ଟ ମୋ ପାଇଁ ବହୁତ ଖାସ୍ ଥିଲା ସବୁ ବର୍ଷ। କିନ୍ତୁ ଏଇ ବର୍ଷ ଖୁସି ଅଛି, କିନ୍ତୁ ମନରେ ସେଇ ଖୁସି ନାହିଁ ଯେଉଁଟାକି ମୋ ବାପା, ମାନେ ମୋ ବାପି ଥିଲେ ମୋ ପାଖରେ ଥିଲା। ଛାଡ଼, ଏମିତି ତ ସୁଖ ଦୁଃଖ ସବୁବେଳେ ଲାଗି ରହିବ, କିନ୍ତୁ ଏଇ ମୁମେଣ୍ଟକୁ ମୁଁ ମିସ୍ କରୁଥିଲି ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ବରଯାତ୍ରୀରେ ସମସ୍ତେ ମିଳିମିଶି, ମାନେ ଏତେ ଜନବହୁଳ ଥିଲା ନା, କହିବାକୁ ଗଲେ ବହୁତ ଗହଳି ଥିଲା। ବହୁତ ମଜା ଲାଗିଲା। ତାପରେ ମା ମହାପୁର ଗଲା ପରେ ପୁରା ଖାଲି ଆମ ସାହି ଗଲା। ତାପରେ ଆମ ପ୍ରଭୁଙ୍କର ମ୍ୟାରେଜ୍, ମାନେ ପ୍ରଭୁଙ୍କ ବାହାଘର ଆରମ୍ଭ ହୋଇଥିଲା, ଯେଉଁଟାରେ କି ଆମ ଦଦେଇ ଆଉ ଦେଠେଇ ବସିଥିଲେ ଆମର ଶିବଙ୍କ ପାର୍ବତୀଙ୍କୁ ବାହାଘର କରିବା ପାଇଁ। ତାପରେ ସବୁ ସାରିଲା ପରେ ମୁଁ ଆଉ ଆମ ଦିଦି ଟିକେ ବସିକି ଦେଖୁଥିଲୁ। ତାପରେ କିଛି କଥାରେ ଗୋଟେ ଗୋସିପ୍ ମାନେ ଚାଲିଥିଲା ଆମର। ତାପରେ ଆମର କ'ଣ ନା ଆସିଲା ପ୍ରସାଦ। ପ୍ରସାଦ ସେବନ କରି ଆମେ ଆସିଲୁ, ପୁଣି ଘରକୁ ରିଟର୍ଣ୍ଣ ହୋଇଗଲୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏଇଟା ଥିଲା ମୋର ଯାତ୍ରାର ସେକେଣ୍ଡ ଡେର ଭିଡ଼ିଓ। ଏମିତି ଆଗକୁ ବହୁତ ଭିଡ଼ିଓ ଆସି, ମୋର ହୋପ୍ ଅଛି ଯେ ଆପଣମାନେ ସମସ୍ତେ ମୋତେ ନିଶ୍ଚୟ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।